ଆପଣମାନଙ୍କର ସର୍ବେଶ୍ୱର ସାର୍ ଆପଣମାନଙ୍କୁ ଲର୍ଣ୍ଣିଂ ସିରିଜ୍ର କ୍ଲାସ୍କୁ ସ୍ୱାଗତ କରୁଛି। ପିଲାମାନେ, ଯଦି ଆମେ ଶିଖିବାନି, ତାହେଲେ ଆଗକୁ ବଢ଼ିବା କେମିତି? ସେଥିପାଇଁ ପିଲାମାନେ, ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି ଏଇ ଲର୍ଣ୍ଣିଂ ସିରିଜ୍ର ଡେ ଟୁର କ୍ଲାସ୍। ଆଜିର କ୍ଲାସ୍ଟି ପିଲାମାନେ, ଗୋଟେ ମହତ୍ତ୍ୱପୂର୍ଣ୍ଣ କଥାଟେ ଶୁଣନ୍ତୁ। ଯଦି ପିଲାମାନେ କାହାକୁ ଜୀବନରେ ସାହାଯ୍ୟ କରୁଛନ୍ତି, ଯାହାକୁ ବି ହଉ, କେବେ ବି ମନରେ ତମର ଗର୍ବ ଆଣିବନି। କ'ଣ ପାଇଁ ପିଲାମାନେ ନା, ହୁଏତ ତାଙ୍କର ଆଶୀର୍ବାଦ ଯୋଗୁଁ ତୁମେ ସେଇ ସ୍ଥାନରେ ହିଁ ପହଞ୍ଚିଥିବ। ସେଥିପାଇଁ ପିଲାମାନେ, ଯାହାକୁ ସାହାଯ୍ୟ କରିବ, କେବେ ବି ମନରେ ଗର୍ବ ଆଣିବ ନାହିଁ। ଚାଲନ୍ତୁ ପିଲାମାନେ, ଗୋଟେ କାହାଣୀ ମାଧ୍ୟମରେ ଆପଣମାନଙ୍କୁ ଶୁଣାଉଛି। ପିଲାମାନେ, ଇ ଗୋଟେ ରେଷ୍ଟୁରାଣ୍ଟର କାହାଣୀ। ରାସ୍ତା କଡ଼ରେ ଗୋଟେ ଛୋଟ ରେଷ୍ଟୁରାଣ୍ଟରେ ଥିଲା। ସେଠାର ଖାଇବା ବହୁତ ସ୍ୱାଦିଷ୍ଟ ଥିଲା ଏବଂ ଖୁବ୍ କମ୍ ମୂଲ୍ୟରେ ସେଠାର ଖାଇବା ମିଳୁଥିଲା। ଯେହେତୁ କମ୍ ମୂଲ୍ୟରେ ଏବଂ ସ୍ୱାଦିଷ୍ଟ ଖାଦ୍ୟ ମିଳୁଥିଲା, ସେଥିପାଇଁ ସେଠାକୁ ବହୁତ ଲୋକ ଖାଇବାକୁ ଆସନ୍ତି। ଯେହେତୁ ଅଧିକ ଲୋକ ଖାଇବାକୁ ଆସନ୍ତି, ସେଠାରେ ଓବିୟସଲି ପିଲାମାନେ କ'ଣ ହେବ ନା, ଭିଡ଼ ଜମିବ। ଏଇ ଯେଉଁ ଭିଡ଼ ଜମୁଥିଲା, ତାର ସୁଯୋଗ ନେଇ ଜଣେ ଲୋକଟି ପ୍ରତିଦିନ ଖାଇବାକୁ ଆସେ। ଖାଇସାରି ମୂଲ୍ୟ ନ ଦେଇ ସେଠାରୁ ଚାଲିଯାଏ। ଦିନେ, 2 ଦିନ, 3 ଦିନ, ଏହିପରି ପ୍ରତିଦିନ ସେ ଲୋକଟି ଖାଇବାକୁ ଆସେ। ଖାଇସାରି ଖାଇବାର ମୂଲ୍ୟ ନ ଦେଇ ସେଠାରୁ ଚାଲି ଯାଉଥିଲା। ଏଇ କଥାଟି ସେଠାକୁ ଖାଇବାକୁ ଆସୁଥିବା ଜଣେ ବିଜନେସମ୍ୟାନଟି ସବୁବେଳେ ସେ ଲୋକଟାକୁ ଲକ୍ଷ୍ୟ କରୁଥିଲେ ଏବଂ ଦେଖୁଥିଲେ ଯେ ସେ ଲୋକଟି ଖାଇସାରିଲା ପରେ ଖାଇବାର ମୂଲ୍ୟ ନ ଦେଇ ସେଠାରୁ ଚାଲି ଯାଉଥିଲେ। ସେ ବିଜନେସମ୍ୟାନଟି ମନରେ ସ୍ଥିର କଲେ ଯେ ଏଇ କଥାଟି ତାଙ୍କର ସେ ଯେଉଁ ରେଷ୍ଟୁରାଣ୍ଟର ମାଲିକକୁ ଜଣାଇବା ପାଇଁ ଏବଂ ଭିତରକୁ ଗଲେ ମାଲିକଙ୍କୁ ଦେଖା କରିବା ପାଇଁ। ମାଲିକ ଜଣକ କହିଲେ, "ବର୍ତ୍ତମାନ ତ ଲୋକ ବହୁତ ଭିଡ଼ ଅଛନ୍ତି। ତୁମେ ଟିକେ ଅପେକ୍ଷା କର। ଯଦି ତୁମ ପାଖରେ ସମୟ ଅଛି, ଭିଡ଼ କମିଲେ ଆମେ ବସିକି କଥା ହବା।" ଧୀରେ ଧୀରେ ଭିଡ଼ କମିବାକୁ ଲାଗିଲା। ପରେ ମାଲିକ ବାହାରକୁ ଆସିଲେ ଏବଂ ସେ ବିଜନେସମ୍ୟାନଙ୍କ ସହିତ କଥା ହେଲେ। କଥା ହେବା ଭିତରେ ବିଜନେସମ୍ୟାନଟି କହିଲେ ଯେ ଆପଣଙ୍କର ଏଇ ରେଷ୍ଟୁରାଣ୍ଟକୁ ଜଣେ ଲୋକ ଖାଇବାକୁ ଆସୁଛି। ଖାଇସାରି ମୁଁ ଖାଇବାର ମୂଲ୍ୟ ନ ଦେଇ ସେଠାରୁ ଚାଲି ଯାଉଛି। ଏଇ କଥା ଶୁଣି ମାଲିକଟି ମୁରୁକେଇକି ହସିଲେ ଏବଂ କହିଲେ, "ତୁମେ ପ୍ରଥମ କରି ଆସିନ ମୋତେ କହିବା ପାଇଁ। ଏକଥା ମୋତେ ବହୁତ ଲୋକ କହିଲାଣି ଯେ ଜଣେ ଲୋକ ଖାଉଛନ୍ତି, ଖାଇସାରିଲା ପରେ ମୂଲ୍ୟ ନ ଦେଇ ସେଠାରୁ ଚାଲି ଯାଉଛନ୍ତି।" ଏକଥା ଶୁଣିଲା ପରେ ସେ ବିଜନେସମ୍ୟାନଟି ଆଶ୍ଚର୍ଯ୍ୟ ହୋଇ ଚାହିଁ ରହିଲେ ସେ ମାଲିକକୁ। ତାପରେ ସେଠୁ ମାଲିକଟି କ'ଣ କଲେ ନା, ସେ ବିଜନେସମ୍ୟାନକୁ ନେଇକି ଡାକିକି ଦେଖେଇଲେ ଯେ ସେ ଲୋକଟି ଭଗବାନଙ୍କୁ ପ୍ରାର୍ଥନା କରୁଛି ଯେ ସବୁବେଳେ ଏଇ ରେଷ୍ଟୁରାଣ୍ଟର ଏମିତି ଭିଡ଼ ବଢ଼ୁ, ଯାହାଫଳରେ କି ମୂଲ୍ୟ ନ ଦେଇ ସେଠାରୁ ଖାଇକି ଚାଲି ଆସିବି। ଏର କହିବାର ତାତ୍ପର୍ଯ୍ୟ ହେଉଛି ପିଲାମାନେ, କ'ଣ ନା, ଏଇ ପ୍ରାର୍ଥନା ଯୋଗୁଁ ହିଁ ତାର ରେଷ୍ଟୁରାଣ୍ଟର ଲୋକମାନେ ବଢ଼ୁଛନ୍ତି। ସେଥିପାଇଁ ପିଲାମାନେ, ଏଇ କହିବାର ଅର୍ଥ ହେଉଛି ଯେ ତୁମେ କାହା ମନରେ କେତେବେଳେ କଷ୍ଟ ଦେବ ନାହିଁ, ସମସ୍ତଙ୍କୁ ଭଲ ପାଇବ ଏବଂ ଯାହାକୁ ବି ସାହାଯ୍ୟ କରିବ, କେତେବେଳେ ଗର୍ବ କରିବ ନାହିଁ। ଯେପରିକି ରେଷ୍ଟୁରାଣ୍ଟର ମାଲିକଟି ତାକୁ ଖାଇବାକୁ ଦଉଛି ବୋଲି ମାଗଣାରେ କେବେ ବି ଗର୍ବ କଲା ନାହିଁ। ଏମିତି କିଛି କରିକି ଦେଖାଅ, ଯେପରିକି ଲୋକମାନେ ସମସ୍ତେ କହିବେ ଯେ ତମ ପରି ହବା ପାଇଁ। ଇଏ ଥିଲା ଛୋଟିଆ କାହାଣୀଟି ମାଧ୍ୟମରେ ଆପଣମାନଙ୍କୁ ଛୋଟ ଶିକ୍ଷା ଦେବା ପାଇଁ। ଯଦି କାହାଣୀଟି ଭଲ ଲାଗିଥିବ, ତାହେଲେ ଦୟାକରି ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। ଏବଂ ମୋର ଟେଲିଗ୍ରାମ ଚ୍ୟାନେଲରେ ଯଦି ଜଏନ୍ ହେବାକୁ ଚାହୁଁଛନ୍ତି, ତାହେଲେ ମୋର ଡିସ୍କ୍ରିପସନ୍ ବକ୍ସରେ ତାର ଲିଙ୍କଟି ଦେଇଦେଇଛି।